ହାଇ ହେଲା ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ତ ଏଇଟା କିଛି ବାହାର ନଜାରା ଆଣ୍ଡ ବାଇକ୍ରେ ଅଛି। ଆଜି ଟିକେ ଆମର ସ୍କୁଲ ଆଡ଼େ ଟିକେ ଯିବା, ସ୍କୁଲର ଟିକେ ଭ୍ୟୁଟା ଦେଖିବା ଆଣ୍ଡ ଆପଣମାନଙ୍କୁ ଟିକେ ଭ୍ୟୁଟା ଦର୍ଶନ କରାଇବା ଆଉ। ତ ଯେଉଁ କହିଥିଲେ ମୁଁ ସ୍କୁଲ ପାଖକୁ ଯିବି ବୋଲି, ଆଉ ଗୋଟେ ସାଙ୍ଗଟାକୁ ନେଇକିନା ମୁଁ ସ୍କୁଲ ପାଖକୁ ଯାଇଥାନ୍ତି। ତ ସେଇ ସାଙ୍ଗଟାର କିସ ହେଲା, ତାର ପ୍ରୋବ୍ଲେମ୍, ତା ଦେହ ଖରାପ ହେଇଥିଲା ନା କ'ଣ, କହିଲା ଗୋଡ଼ ବଥା ହେଉଛି ମୁଁ ଟିକେ ଯାଇପାରିବିନି, କହିଲି 4ଟା ବେଳକୁ ଯିବି। ତ ମୁଁ କହିଲି ହଉ ତାହେଲେ। ମୁଁ ଗଲି ଟିକେ ବୁଲିକିନା ଆସିଲି। ଏଇନା ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିକିନା ଏଠି ଗାଡ଼ିଟା ପାର୍କ କରିଛି। ଏଇଟା ସେ ଗ୍ରୀନ୍ କଲର୍ଟା, ଏଇଟା ପ୍ରାୟ ପାର୍କ କରିଛି। ପାର୍କ କରିକିନା ହେଉଛି ବର୍ତ୍ତମାନ ଟିକେ ଖାଇଲି। ଖାଇସାରିକିନା ଟିକେ ଯାଇଥିଲି ବିଭୁ ଘରକୁ। ମାମା ଟିକେ ସାହାଯ୍ୟ କରୁଛି ଆଜି ରଜ ନା, ମାମାର କିଛି କାମ କରିବନି, ଏମିତି ଟିକେ ସାହାଯ୍ୟ କରୁଛି। ଆଜି ବା ପହିଲି ରଜ, ସେଇଟା ପାଇଁ ଆଉ ସାହାଯ୍ୟ ଚାଲିଛି। ଆମେ ଟିକେ ସାହାଯ୍ୟ କଲି ଏଣ୍ଡ ଆସିଲି। ଏବେ ଟିକେ ଯିବା ଫ୍ରେଶ୍ ଫ୍ରାଶ୍ ଟିକେ ହେବା। ଆସିଲା ପରେ 4ଟା ବେଳକୁ ଭିଡ଼ିଓ ଦେଖିବା। ସେ ଯଦି ସ୍କୁଲ ଯାଇତେ ମୋତେ ଡାକିଲା ତ ଯିବି, ସେଇ ଟାଇମ୍ରେ ଭିଡ଼ିଓ ବନେଇବି। ଆଉ ବନେଇବିନି ମଝିରେ, ସମୟ ହିଁ ହେବନି ମୋତେ ବନେଇବା ପାଇଁ। ତାପରେ ଖେଳିତେ ଯିବି, ସେଇ ଘରେ ବନେଇତେ ମୋତେ ସେଫ୍ ଲାଗୁନି। ତ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା ଆଣ୍ଡ ଆଉ ଥରେ ଦେଖା ହେବା ସ୍କୁଲ ପାଖରେ, କି ସ୍କୁଲ ଗଲା ସମୟରେ ଦେଖା ହେବା। ତ ବର୍ତ୍ତମାନ ଆମେ ଯାଉଛେ, ଏଇଟା ସାଙ୍ଗଟା ଯେ ସକାଳୁ ଗୋଟେ ଆସିନଥିଲା, ସେଇପାଇଁ ଯାଇପାରିଲେନି ଆଉ। ଏଇନା ଯାଉଛେ ଜଗତପୁର ରାସ୍ତା, ଏଇଟା ଆଜି ଟିକେ ସ୍କୁଲର ଭ୍ୟୁଟା ଦେଖିବା। ପ୍ରାୟତଃ କେତେ ମାସ ହେଲା ମୋ ଯିବାର? 3 ମାସ ଖଣ୍ଡେ ହେବନି ନା? 3 ମାସ ଖଣ୍ଡେ ହେବନି। ଜଗତପୁର ରୋଡ଼ଟା ହେଲୁ ସେ ଲୋକଟା ଆମକୁ ଅନଉଛି ଯେ କି ରହୁଛ ତୁ ମୁଖଟା କେନ୍ତା ଭିଡ଼ିଓ ବନଉଛି। ହଁ ସେଇଟା ଏଇଟା ଓଭରବ୍ରିଜ୍ କୋଉ ରାସ୍ତାକୁ ଯିବା ପାଇଁ? ଏଇଟା କରଞ୍ଜିଆ ଫରଞ୍ଜିଆ ଯିବା ପାଇଁ ନା? ରାମ ରାମ ଏଇ ନାଁଟା ଧରିଦେବ ବୋଲି ପାଖଟା ପୁରା ସରିଯିବ। ମାଇକ୍ କା ଦେଖିବ ଯେ ମାଇକ୍। ଆମେ ଏମିତି ଯାଉଛେ ସ୍କୁଲ ପାଖାପାଖି ହେଇଗଲେ। ସ୍କୁଲ ପହଞ୍ଚିଲା ପରେ ବନଉଛି, ଷ୍ଟାର୍ଟିଂ କରୁଛି। ଏଇନା ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତ ଆମେ ସ୍କୁଲ ପାଖାପାଖି ବର୍ତ୍ତମାନ ହେଇଯାଇଛି। ହାଇ ଗଲେ ଫୋନ୍ ମାରିକି ଗଲେ ଭାଇ ଶଳା ସେକି ଯାଉଛି। ଏଇଟା ଚାରି ମୋବାଇଲରେ ଚାଲିଛି ଏଇ ସାଙ୍ଗଟାର। ଏଇଟା କଲର ଫଲର ଦଉନାହାନ୍ତି ବେ, କେହି ନଥିବେ ତ ଜୋର ଲଗୁନା ଥିବ ତବେ ବର୍ତ୍ତମାନ ଆମେ ସ୍କୁଲରୁ ପଳେଇ ଆସିକିନା ଫଟୋ ଟିକେ ସୁଟ୍ କରିତେ ଯାଉଛେ। ଏଇଠି ପିଲାମାନେ କିସ କରୁଛନ୍ତି? ଆମେ ଏଇନା ବର୍ତ୍ତମାନ ଏଠି ବହୁତ ଲୋକ ଫଟୋ ଉଠେଇଲା ବେଳେ ଏଇଠି କିଛି ଆମେ ଫଟୋ ସୁଟ୍ ବର୍ତ୍ତମାନ କରିବା। ଫଟୋ ସୁଟ୍ ପରେ ଘର ଆଡ଼ିକି ବାହାରିବା ନା ଆଉ କୁଆଡ଼େ ଯିବା ଏବେ? ଏଇଟା ବିଶାଲ, ଏଇଟା କୋଉ ଜାଗାଟା ଏବେ? ଏଇଟା ମୁର୍ଗାବାଟଟା ନା? ମୁର୍ଗାବାଟ ଚାହିଁଲେ ତୁ
ओवरब्रिज କିଛି ଭିୟୁଟା ଏମିତି କିଛି ଫଟୋ ଫଟୋ ସୁଟ୍ ସରିଲା ପରେ